ମାଣବସା ମାଣବସା ଗୁରୁବାର ପ୍ରତି ଓଡ଼ିଆ ମାନଙ୍କର ଗୋଟେ ପ୍ରମୁଖ ପର୍ବ, ଯେଉଁଥିରେ ଐଶ୍ୱର୍ଯ୍ୟର ଦେବୀ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। କେହି କେହି ଏହି ପୂଜାକୁ ମାର୍ଗଶିର ମାସର ସବୁ ଗୁରୁବାର କରନ୍ତି, ଆଉ କିଛି ଜଣ ଏହି ପୂଜାକୁ ଚାରିପାଳି ଗୁରୁବାରରେ କରନ୍ତି। ଯେହେତୁ ଆମର ଚାରିପାଳି ଗୁରୁବାରରେ ମାଣ ବସେ, ତାହାର ପ୍ରସ୍ତୁତି ଆଜି ଚାଲିଥିଲା। ଯେମିତିକି ବୁଧବାର ଦିନ ତ ସବୁ ଓଡ଼ିଆ ଘର ଚଳଚଞ୍ଚଳ ହେଇଯାଏ ପରଦିନ ମାଣ ବସିବ ବୋଲି। ଘର ଅଗଣା ସଫାସୁତୁରାଠୁ ଆରମ୍ଭ କରି ଚିତା ଦେବା ପର୍ଯ୍ୟନ୍ତ ସବୁ କାମ ବୁଧବାର ଦିନ ହିଁ ହୋଇଥାଏ। ଆଉ ଗୁରୁବାର ଦିନ ପାହାନ୍ତାରୁ ଗୃହିଣୀଟିଏ ତାର ନିତ୍ୟକର୍ମ ସାରି ମାଣ ବସେଇବାରେ ଲାଗେ। ପ୍ରଥମେ ସେ ଦୁଆର ବନ୍ଧକୁ ପୂଜା କରି କଳସ ବସେଇ ଦୀପ ଧୂପ ଲଗେଇକି ମାଙ୍କୁ ଆବାହନ କରାଯାଏ। ଆମ ଘରେ ମାଙ୍କର 3 ପୂଜା ହୁଏ ବା 3 ଧୂପ ଦିଆଯାଏ। ପ୍ରଥମ ଧୂପରେ ବାଳ ଭୋଗ ହୁଏ, ଦ୍ୱିତୀୟ ଧୂପରେ ଶଙ୍କୁଡ଼ି ଭୋଗ ବା ଅଇଁଠା ଭୋଗ ହୁଏ, ଆଉ ତୃତୀୟ ଧୂପରେ ଫଳମୂଳ ଭୋଗ କରାଯାଏ। ମା ଲକ୍ଷ୍ମୀ ସାଆନ୍ତାଣୀ ତ 52 କୋଟି ଭଣ୍ଡାରର ମାଲିକିଆଣୀ। ତାଙ୍କୁ ବା କ'ଣ ଗୋଟେ ଲୋକ ଦେଇପାରିବ। କେବଳ ଭକ୍ତି ଆଉ ସମର୍ପଣ ଥିଲେ ମା ସମସ୍ତଙ୍କ କଥା ଶୁଣିଥାଏ, ସମସ୍ତଙ୍କୁ ଚାହିଁଥାଏ, ସମସ୍ତଙ୍କ ଦୁଃଖ ସୁଖର ଭାଗୀ ମଧ୍ୟ ହେଇଥାଏ। ତ ସେହିପରି ଆମର ଶଙ୍କୁଡ଼ି ଭୋଗରେ ମାଙ୍କୁ ଆମେ କ୍ଷୀରି, ପିଠା, ଡାଲମା, ବେସର, ଶାଗ ଭଜା, କଦଳୀ ଭଜା ଆଉ ନାନା ପ୍ରକାରର ପିଠା ଯେମିତିକି ଚକୁଳି, ବରା ଆଉ ବୁଢ଼ା ଚକୁଳି, ତ ଏହିସବୁ ପ୍ରକାରର ପିଠା ମାଙ୍କ ପାଖରେ 10 ପୁର ବାଲା ମଣ୍ଡା, ଏହିସବୁ ପିଠା ମାଙ୍କ ପାଖରେ ପୂଜା ଲାଗିଥାଏ ବା ଶଙ୍କୁଡ଼ି ଭୋଗରେ ହେଇଥାଏ। କଥାରେ କୁହାଯାଏ ପ୍ରସାଦ ବାଣ୍ଟିଣ ଖାଇବା, ହେଲେ ମାଙ୍କ ପ୍ରସାଦ କାହାକୁ ଦିଆଯାଏ ନାହିଁ। କେବଳ ଘର ଲୋକ ବ୍ୟତୀତ ମାଙ୍କ ପ୍ରସାଦ ବାହାଘର ହେଇଥିବା ଝିଅ ମଧ୍ୟ ଖାଇନଥାଏ। ମାଙ୍କର ତ ସବୁ ପୂଜା ବିଧି ମୋତେ ସବୁ ଭଲ ଲାଗେ, ସବୁ କାମ କରିବାକୁ ମଧ୍ୟ ଆଗ୍ରହ ଥାଏ, ସମର୍ପଣ ଭକ୍ତି ଥାଏ, କିନ୍ତୁ ଏଇ ପଦିଏ କଥା ମୋତେ କାହିଁକି ଭଲ ଲାଗେ ନାହିଁ। ଯେବେଠୁ ମୁଁ ଏଇ କଥାଟାକୁ ବୁଝି ଆସିଛି, ଯେବେଠୁ ମୋର ବାହାଘର ମଧ୍ୟ ହେଇସାରିଛି, ସେବେଠୁ ଏଇ କଥାଟା ମୋତେ ହିଁ ଭଲ ଲାଗେନି। ଗୋଟେ ଝିଅ କ'ଣ ସତରେ ନିଜ ଘର ପାଇଁ ପର ହେଇଯାଏ? ଏହି କଥାଟି କ'ଣ କେବଳ ମୋ ମନକୁ ଆସେ କି ଆଉ କାହା ମନକୁ ମଧ୍ୟ ଆସିଛି? ଯଦି କାହା ମନକୁ ଆସିଛି ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଏହିସବୁ କଥା ଭିତରେ ଏଇଠି ମୋର ମାଙ୍କ ପାଖରେ ଶଙ୍କୁଡ଼ି ଭୋଗ ବଢ଼ା ସରିଛି। ତା ସହିତ ଘରର ବଡ଼ ବଡ଼ୁଆ ଆଉ ଚୁଲି ଆଉ ବାରିଆଡ଼େ ମଧ୍ୟ ଭୋଗ କରାଯାଏ।